ପୋଲିସ ନେଇକି ଆମକୁ କ୍ୟାପିଟାଲ ହସ୍ପିଟାଲରେ ରଖିଲେ। ହସ୍ପିଟାଲର ଗୋଟେ ଯେଉଁ ଫାଣ୍ଡି ଅଛି ସେଇ ଫାଣ୍ଡି ଭିତରେ ରଖିଲେ। ବହୁତ ବୁଝେଇଲେ, ବୁଝେଇକି କହିଲେ କାନ୍ଦୁନି, ଆମେ ତମ ଭଉଣୀ ପରିକା ଆମେ ସବୁ ବୁଝିବୁ। ସେ ତମ ନୟାଗଡ଼ ପୋଲିସ ନ ବୁଝିଲେ ବି ଆମେ ବୁଝିବୁ, ତମେ ବ୍ୟସ୍ତ ହୁଅନି କିଛି। ଆଉ ତାପରେ କହିଲେ କି ହଁ, ଡେଜିଙ୍କ ସାଥିରେ ସେ ଆମ ସାର୍ କଥା ହେଉଛନ୍ତି, ଡେଜି ଆସିବେ, ତାଙ୍କ ସାଥିରେ ତମେ କଥା ହେଇକି ତମ ଯାହା ଦୁଃଖ ଅଛି ତମେ କହିବ, ସେ ବୁଝିବେ, ତମେ ବ୍ୟସ୍ତ ହୁଅନି। ବହୁତ ବୁଝାବୁଝି କଲେ, ସେଠୁ ଲୁଗା ଦେଲେ, କହିଲେ ନା କି ରୋଷଣୀ ଗୁଡ଼ା ହେଇଯାଇଛି, ତମେ ଲୁଗାଟା ଚେଞ୍ଜ କରିଦେବ, ଦେଲେ ଲୁଗା ପିନ୍ଧିବା ପାଇଁ। ତାପରେ ସେଠୁ ଆଣିକି ଏଠୁ ସେ ଫାଣ୍ଡି ଆଉ ଯେଉଁ ଗୋଟେ ଥାନାରେ ରଖିଲେ, ସେଇ କ୍ୟାପିଟାଲ ହସ୍ପିଟାଲ ପାଖାପାଖି ଗୋଟେ ଥାନାରେ ରଖିଲେ। ସେଠି ମୋ ହଜବେଣ୍ଡ ଥିଲେ, ତାପରେ କହିଲେ ଖାଇବା ପାଇଁ। ତାପରେ କ'ଣ ହେଲା? ତାପରେ ତାପରେ କେତେ ସମୟ ଥାନାରେ ରଖିଲେ? ରଖିଥିବେ 3-4 ଘଣ୍ଟା ରଖିଛନ୍ତି। ତାପରେ ଆମକୁ ନେଇକି ଆସିଲେ, ଏସ୍ପି ଅଫିସକୁ ନେଇକି ଆସିଲେ। ଏସ୍ପି ଅଫିସରେ ଏସ୍ପିଙ୍କ ସାଥିରେ ଦେଖା କରେଇଲେ। ଏସ୍ପି କହିଲେ କି ତମେ କ'ଣ ପାଇଁ ଏତେ ଉପରକୁ ଗଲ, ତମେ କ'ଣ ଏମିତିଆ କାମ କରୁଛ, ଏଗୁଡ଼ା ବଦମାସ କାମ। ତାପରେ କାହା ସାଥିରେ ଗୋଟେ କଥା ହେଉଥିଲା, ଆମକୁ ଯାହା ପଚରା ପଚରି କଲେ, ପଛରେ ସେଠୁ କାହା ସାଥିରେ ଗୋଟେ କଥା ହେଲେ, କଥା ହେଇକି ସେଠୁ କହିଲେ କି କହିଲେ ରୁହ, ଏଠି 2 ବଦମାସ ଆସିଛନ୍ତି, ମୁଁ ତାଙ୍କୁ ସାବାଡ଼ କରେ। ସେ କ'ଣ ଆମକୁ ସାବାଡ଼ କରିବେ? ଆମ ପିଲାକୁ କିଏ ମାରିଛି, କ'ଣ ହେଇଛି, କ'ଣ ନାହିଁ, ସେ ନା ସେଇ କଥା ବୁଝିବେ କି ତମକୁ କେମିତି ଆମେ ପ୍ରୋଟେକ୍ସନ୍ ଦେବୁ, କି ତମ ପିଲାକୁ କେମିତି ନ୍ୟାୟ ଦେବୁ, ଏ କଥା କହିବେ? ସେ ଏମିତି ତାଙ୍କ ସାଥିରେ କଥା ହୁଅନ୍ତି, କିଏ ଏଇଟା ଶୁଣୁ ନ ଶୁଣୁ ମୋ କାନରେ କିଏ ଠିକ୍ ପଡ଼ିଛି।